Hello friends, welcome to online education. ଆଜି ଆମେ ପଢ଼ିବା ପିଲେ ଏନ୍ ଆର୍ ଟି ଏସ୍ ପାଇଁ ଏମ୍ I ହେଲା। ଏମ୍ ଆଇର ଏଇ ପ୍ରଶ୍ନ ଯେଉଁ ତୁମେମାନେ ଦେଖୁଛ, ଏଇଟା ହେଉଛି ବହିର ବ୍ୟାକରଣ। ତ ଆସନ୍ତୁ, କିଛି ବ୍ୟାକରଣ ପରେ ଆଜି ଆମେ ଏକ ଗଦ୍ୟ ବିଭାଗ ପଢ଼ିବା, ଯାହାର ନାଁ ହେଉଛି ଗୁରୁ ଶିଷ୍ୟ। ହେଲା, ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଆଜି ଆମେ ପଢ଼ିବା। ହେଲା, ଗୁରୁ ଶିଷ୍ୟ ସମ୍ପର୍କ। ତ ଆସନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଦେଖ, ସେ ଦେଇଥିବ ଦୂର ଦେଇଥିବ। ହେଲା, କ'ଣ ଦେଇଥିବ? ଦୂର। ଦୂର ଦେଲା। ହେଲା, ଦୂରର ତା'ର ନାମ ଧାତୁ, ନାମ ଧାତୁ କ୍ରିୟା ଯଦି ପରିଣତ କରିବାକୁ କହିବ, ତାହେଲେ ଦୂରେଇବା। ଫେଣର ଫେଣାଇବା, ଫଳର ଫଳେଇବା। ହେଲା, ଯଦି ପିଲା ଏଇଟା ତୁମେ ନୋଟ୍ କରିନ, ତାହେଲେ ଏଇଟା ଲେଖିଦିଅ, ନୋଟ୍ କରିଦିଅ ଖାତାରେ। ଦୂରର ଦୂରେଇବା, ଫେଣର ଫେଣାଇବା, ଫଳର ଫଳେଇବା। ହେଲା, ନେକ୍ସଟ ଆମେ ଦେଖିବା ଛୋଟର ଛୋଟେଇବା, ଶୀତଳର ଶୀତଳେଇବା। ହେଲା, ଏଇଟା ହେଉଛି ଶବ୍ଦ, ତା'ର ନାମ ଧାତୁ କ୍ରିୟା। ଏଇଟା ବି ନୋଟ୍ କରିଦିଅ, ବେଳେବେଳେ ପରୀକ୍ଷାରେ ଆସିଥାଏ। ନେକ୍ସଟ ଦେଖ, ଏକ ପଦରେ ପ୍ରକାଶ କର। ହେଲା, ପରୀକ୍ଷାରେ ପଡ଼ିବ ଯଦି, ତାହେଲେ ଏଇଟା ଏକ ପଦରେ ପ୍ରକାଶ କର। ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ଯଦି ବନ ନଥିବା ସ୍ଥାନରେ ଆମେ ବନ ସୃଷ୍ଟି କରିବା, ଅର୍ଥ ଗଛ ଲଗାଇବା, ତାକୁ ଆମେ ବନୀକରଣ ବୋଲି କହିବା। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା। ଯେଉଁ ପଦାର୍ଥଟି ବାଷ୍ପ ହୋଇନଥିବ, ତାକୁ କିନ୍ତୁ ଆମେ ବାଷ୍ପରେ ପରିଣତ କରିବା, ତାହେଲେ ଆମେ ତାକୁ କ'ଣ କହିବା? ବାଷ୍ପୀକରଣ। ସେହିପରି ଦୃଢ଼ ଭାବରେ ନଥିବା ବସ୍ତୁକୁ ଆମେ ଦୃଢ଼ କରିବା। ଆମ ପାଖରେ ଗୋଟେ ବସ୍ତୁଟି ଦୃଢ଼ ନଥିବ, କିନ୍ତୁ ଯଦି ଆମେ ତାକୁ ଦୃଢ଼ କରିବା, ତାହେଲେ କ'ଣ କହିବା? ଦୃଢ଼ୀକରଣ। ସେହିପରି ନେକ୍ସଟ ଦେଖ, ଭାଗ ଭାଗ ହୋଇନଥିବା ପଦାର୍ଥକୁ ଆମେ ବିଭିନ୍ନ ବିଭାଗରେ। ନେକ୍ସଟ ଦେଖ, ଭାଗ ଭାଗ ହୋଇନଥିବ, ଭାଗ ଭାଗ। ନେକ୍ସଟ ଦେଖ, ଭାଗ ଭାଗ ହୋଇନଥିବା ପଦାର୍ଥକୁ ଯଦି ବିଭିନ୍ନ ବିଭାଗରେ କରିବା, ତାହେଲେ ଆମେ ତାକୁ କ'ଣ କହିବା? ବିଭାଗୀକରଣ। ହେଲା, ଭାଗ ଭାଗ ହୋଇନଥିବା ପଦାର୍ଥକୁ ଯଦି ଆମେ ବିଭିନ୍ନ ବିଭାଗରେ ପରିଣତ କରିବା, ତାକୁ ଆମେ କହିବା ବିଭାଗୀକରଣ। ହେଲା, ନେକ୍ସଟ ଦେଖିବା ପିଲେ, ଯାହାକୁ ବିଚ୍ଛେଦ କରିହେବ ନାହିଁ, ତାକୁ ଯଦି ଆମେ ଗୋଟେ ପଦରେ ପ୍ରକାଶ କରିବା, କ'ଣ ହେବ? ଅବିଚ୍ଛେଦ୍ୟ। ହେଲା, ଯାହାକୁ କ'ଣ ବିଚ୍ଛେଦ କରିହେବ ନାହିଁ, ତାକୁ ଆମେ କହିବା ଅବିଚ୍ଛେଦ୍ୟ। ସେପରି ଯାହାକୁ ଭାଗ ଭାଗ କରିହେବ ନାହିଁ, ତାକୁ ଆମେ କହିବା ଅବିଭାଜ୍ୟ। ହେଲା, ଯାହାକୁ କାଟି ହେବ ନାହିଁ, ଅକାଟ୍ୟ। ଯାହାକୁ ଭେଦ କରିହେବ ନାହିଁ, ଅଭେଦ୍ୟ। ସେହିପରି ଯାହାକୁ ଛେଦନ କରିହେବ ନାହିଁ, ଅଛେଦ୍ୟ। ହେଲା, ଯଦି ଏଇଟା ତୁମ ପାଖରେ ନୋଟ୍ ନାହିଁ, ତାହେଲେ ଏଇଟା ନୋଟ୍ କରିଦିଅ। ବୁଝିପାରିଲ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ପାଇଁ। ନେକ୍ସଟ ଦେଖିବା। ଦେଖ ପିଲେ, ଆଜିର ଆମର ବିଷୟବସ୍ତୁ ଉପରେ ଆମେ ଆଜି ପଢ଼ିବା, ଯେଉଁଟାକି ଆମର ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ପ୍ରଥମ ଆମେ ପଢ଼ିବା ଗୁରୁ ଶିଷ୍ୟ ସମ୍ପର୍କ। ଏ ଗୁରୁ ଶିଷ୍ୟ ସମ୍ପର୍କର ପ୍ରବନ୍ଧରେ ପ୍ରାବନ୍ଧିକ ନାମ ହେଉଛି ପିଲେ ଶତ୍ରୁଘ୍ନ ନାଥ। ମନେ ରଖ, ଶତ୍ରୁଘ୍ନ ନାଥ। ତାପରେ ନେକ୍ସଟ ଆମେ ପଢ଼ିବା, ନିମ୍ନଲିଖିତ ପୃଷ୍ଠ ମଧ୍ୟରୁ କେଉଁଠି ଶତ୍ରୁଘ୍ନଙ୍କ କୃତି ନୁହେଁ? ଅପସନ୍ ଦେଖ, ଉତ୍ତର ହେବ କେଉଁଟା? ତାଙ୍କ ଜୀବନୀ, ଜୀବନ ବିଦ୍ୟାଳୟ। ଉତ୍ତର ପିଲେ, ଜୀବନ ବିଦ୍ୟାଳୟ ପୁସ୍ତକଟି ଶତ୍ରୁଘ୍ନଙ୍କ କୃତି ନୁହେଁ। ନେକ୍ସଟ ଆମେ ଦେଖିବା, ଏହି ପ୍ରବନ୍ଧଟି ଲେଖକ କେଉଁ ପୁସ୍ତକରୁ ସଂଗୃହୀତ? ଗୁରୁ ଶିଷ୍ୟ ସମ୍ପର୍କ ସଂଗୃହୀତ। ହେଲା, ଶିକ୍ଷାର ଧାରା, ଜୀବନ ଶିକ୍ଷା ନା ଜଗତର ଭାରତ, ବିଶ୍ୱ ଓ ବ୍ୟକ୍ତି? ଉତ୍ତର ପିଲେ ବି, ଅପସନ୍ ବି ହେବ। ହେଲା, ବି ହେବ, ଜୀବନ ଶିକ୍ଷା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରଫେସର ନାଥଙ୍କ ପରିଚୟ ନୁହେଁ? ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଥିଲେ, ଶିକ୍ଷା ପ୍ରଶାଖା, ଶିକ୍ଷା ଓ ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ଖ୍ୟାତି ରହିଛି, ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ନା ସବୁଗୁଡ଼ିକ ଠିକ୍? ହେଲା, ଉତ୍ତର ପିଲେ ସବୁଗୁଡ଼ିକ ଠିକ୍। ନିମ୍ନଲିଖିତ କେଉଁ ପୁସ୍ତକଟି ପ୍ରଫେସର ନାଥଙ୍କ ଆତ୍ମଜୀବନୀ? ଚରା ଚରାଚର ହିତ ହିତ ଜୀବନ ଶିକ୍ଷା, ଶିକ୍ଷାର ଧାରା, ଜଗତରେ ଭାରତ। 5 ନମ୍ବର ପିଲେ ଏ, ଚରାଚର ହିତୟା। ଗୁରୁ ଗୁରୁଙ୍କୁ ନମଣିବ ନର, ଏହା କୁହାଯିବାର ଅର୍ଥ କ'ଣ? ଗୁରୁଙ୍କୁ ସମ୍ମାନ କରିବା, ନା ଗୁରୁଙ୍କ ସ୍ଥାନ ମଣିଷଠାରୁ ଉର୍ଦ୍ଧ୍ୱରେ, ଗୁରୁ ଈଶ୍ୱର ତୁଲ୍ୟ, ଗୁରୁ ହିଁ ପଥ ପ୍ରଦର୍ଶକ। ଉତ୍ତର ପିଲେ ଅପସନ୍ ନମ୍ବର ସି ହେଲା, ଗୁରୁ ହିଁ ଈଶ୍ୱର ତୁଲ୍ୟ। ନେକ୍ସଟ ଆମେ ଦେଖିବା, ପାଇଁ ଲେଖକ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି ବୋଲି କହିଛନ୍ତି? ହେଲା, କେଉଁଥିପାଇଁ ଲେଖକ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି ବୋଲି କହିଛନ୍ତି? ଗୁରୁକୁଳ ଶିକ୍ଷା ନିଶ୍ଚିହ୍ନ ହୋଇଯିବା ଯୋଗୁଁ, ଓଡ଼ିଶାର ସାହିତ୍ୟ ସଂସ୍କୃତିର ଅବକ୍ଷୟ ଯୋଗୁଁ, ଗୁରୁ ଶିଷ୍ୟ ସମ୍ପର୍କର ଅବକ୍ଷୟ ଯୋଗୁଁ, ଶିକ୍ଷାର ନୈତିକ ମାନ ନଥିବା ଯୋଗୁଁ। ଉତ୍ତର ପିଲେ ସି, ଗୁରୁ ଶିଷ୍ୟ ସମ୍ପର୍କର ଅବକ୍ଷୟ ଯୋଗୁଁ। ନେକ୍ସଟ ଦେଖିବା, ଅତୀତକୁ ଉଦ୍ବୋଧ ର ବୃଥା ଭାଳି ଭାଳି, ଏହି ଉକ୍ତିର କବି କେଉଁ କେଉଁ କବିତାରୁ ଆଣିତ? ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଏ ହେଉଛି ରାଧାନାଥ ରାୟଙ୍କ ମହାଯାତ୍ରାରୁ, ଗଙ୍ଗାଧର ମେହେରଙ୍କ କୀଚକବଧରୁ, ନା ମଧୁସୂଦନ ରାଓଙ୍କ ଜୀବନ ଚିନ୍ତା କବିତାରୁ। ଉତ୍ତର ପିଲେ ସି, ମଧୁସୂଦନ ରାଓଙ୍କ ଜୀବନ ଚିନ୍ତା କବିତାରୁ। ନେକ୍ସଟ ଦେଖିବା, ପ୍ରାଚୀନ କାଳରେ ଶିଷ୍ୟର ଶବ୍ଦର ଅର୍ଥ କ'ଣ ଥିଲା? ଗୁରୁ ପ୍ରଣାୟଣ, ଗୁରୁଙ୍କର ସମୀପବର୍ତ୍ତୀ, ଶିକ୍ଷାଗ୍ରାହୀ, ଶାସନ ଅଧୀନ ଓ ଶୃଙ୍ଖଳିତ ଆଚରଣ ଥିବା ଛାତ୍ର, ଜ୍ଞାନଦୀପ୍ତ ବ୍ୟକ୍ତି। 9 ହେବ ପିଲେ ସି, ଶିକ୍ଷାଗ୍ରହୀ, ଶାସନ ଅଧୀନ ଓ ଶୃଙ୍ଖଳିତ ଆଚରଣ ଥିବା ଛାତ୍ର। କ'ଣ ଆଜି ଅବାସ୍ତବ, ଅବାନ୍ତରଣ, ଅପ୍ରାସଙ୍ଗିକ ହୋଇପଡ଼ିଛି? ଅପସନ୍ ଏ, ପରୀକ୍ଷା ପଦ୍ଧତିର ତ୍ରୁଟି ବିଚ୍ୟୁତି, ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ, ଗୁରୁକୁଳ ଶିକ୍ଷାର ମହନୀୟତା, ନା ସବୁଗୁଡ଼ିକ ଠିକ୍। ଉତ୍ତର ହେବ ପିଲେ ଅପସନ୍ ନମ୍ବର ବି, ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଅପସନ୍। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏ ଭାବନା ବସ୍ତୁତଃ କେଉଁ ସମୟର? ଆଧୁନିକ, ପ୍ରାଚୀନ, ମଧ୍ୟଯୁଗର, ନା ଗୁରୁକୁଳ ଶିକ୍ଷା ସମୟର। ଉତ୍ତର ପିଲେ ଡି, ଗୁରୁକୁଳ ଶିକ୍ଷା ସମୟର। କ'ଣ ପ୍ରାବନ୍ଧିକଙ୍କୁ ଯନ୍ତ୍ରଣାଦାୟକ ମନେ ହେଉଛି? ନା ଅତୀତ ଗୌରବକୁ ରମନ୍ଥନ, ଶିକ୍ଷା ବ୍ୟବସ୍ଥାର ତ୍ରୁଟି, ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ, କୌଣସିଟି ବି ଠିକ୍ ନାହିଁ। ଉତ୍ତର ପିଲେ ସି, ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କ। ଶିକ୍ଷକମାନେ ଆଜି କେଉଁ ରୂପେ ସମ୍ବୋଧିତ ହେଲେ ତାହା ବ୍ୟଙ୍ଗ ରୂପେ ପ୍ରତିପାଦିତ ହେଉଛି? ଗୁରୁ, ଈଶ୍ୱର, ଅଧ୍ୟାପକ, ନା ମାଷ୍ଟର। ଉତ୍ତର ପିଲେ ଏ, ଗୁରୁ। ହେଲା, ଉତ୍ତର ହେବ ଏ। କେଉଁ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ପ୍ରାବନ୍ଧିକଙ୍କର ମନେ ହେଉଛି? ଗୁରୁ ଶିଷ୍ୟ, ଗୁରୁକୁଳ, ନା ଗୁରୁମାତା। ଉତ୍ତର ହେଲେ ଶିଷ୍ୟ। ହେଲା, ଉତ୍ତର ହେବ ଶିଷ୍ୟ। ଆଜିର ଛାତ୍ର ଶାସନ ବିରୋଧରେ ବିଦ୍ରୋହ କରିବାକୁ କାହିଁକି ଇଚ୍ଛା କରୁଛି? ଶିକ୍ଷାୟତନର କଳୁଷିତ ରାଜନୀତି ଯୋଗୁଁ, ନା ବର୍ତ୍ତମାନ ବ୍ୟବସ୍ଥାରେ ସେମାନେ ଶ୍ୱାସରୁଦ୍ଧ, ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ, ନା କୌଣସି ନୁହେଁ। 15 ଅପସନ୍ ହେଲେ ସି, ହେଲା, ଆଜିର ଶାସନ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ନେକ୍ସଟ, ଜଣେ ଆଦର୍ଶ ଗୁରୁ କି ପ୍ରକାର ଅଭିଳାଷ ପୋଷଣ କରିଥାନ୍ତି? ଶିଷ୍ୟଠାରୁ ପରାଜୟ, ଶିଷ୍ୟଠାରୁ ଗୁରୁ ଦକ୍ଷିଣା, ଓ ଗୁରୁ ଅନ୍ୟ ଅନିତକ୍ରମ୍ୟ ରୁହନ୍ତି, ବା ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଅପସନ୍ ନମ୍ବର ଏ, ଶିଷ୍ୟଠାରୁ ପରାଜୟ। ଗୁରୁ ଓ ଶିଷ୍ୟ ସମ୍ପର୍କର ରୂପାନ୍ତରୀକରଣ ଘଟିବାର କାରଣ କ'ଣ? ନା ଶାସନ ପ୍ରଗତିର ପରିପନ୍ଥୀ ହେବା ଯୋଗୁଁ, ନା ଶିଷ୍ୟମାନେ ବିପ୍ଳବୀ ହେବା ଯୋଗୁଁ, ମୂଲ୍ୟବୋଧର ଅବକ୍ଷୟ ଯୋଗୁଁ, ଗୁରୁମାନଙ୍କର ଭୂମିକା ଅପ୍ରାସଙ୍ଗିକ ଯୋଗୁଁ। 17 ଭାବରେ ଦେଖ ଅପସନ୍ ନମ୍ବର ସି, ମୂଲ୍ୟବୋଧର ଅବକ୍ଷୟ। କୌଣସି ଦେଶର ଗୌରବ କାହା ଉପରେ ନିର୍ଭର କରେ? ସମ୍ପର୍କ ଉପରେ, ନା ଗୁରୁ ଶିଷ୍ୟଙ୍କ ଭୂମିକା, ନା ଲୋକଚରିତ୍ର, ଅର୍ଥନୈତିକ ଅଭିବୃଦ୍ଧି। ଉତ୍ତର ପିଲେ ଅପସନ୍ ନମ୍ବର ସି, ଲୋକଚରିତ୍ର। ଲୋକଚରିତ୍ର ହେବ। ହେଲା, ନେକ୍ସଟ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଶିକ୍ଷକ ନିଜର ଗୁଣ ବଦଳରେ କ'ଣ ପରିଣତ କରିଥାନ୍ତି? ଜ୍ଞାନର ବତୀଘର, ମଣିଷ ତିଆରି କାରଖାନା, ସତ୍ୟ ଶିବ ସୁନ୍ଦର, କୌଣସିଟି ନୁହେଁ। ଉତ୍ତର ପିଲେ ସି, ସତ୍ୟ ଶିବ ସୁନ୍ଦର। ଜୀବନ ସୌଧାର ମୂଳଭିତ୍ତି କେଉଁଠାରେ ପଡ଼ିଥାଏ? ପରିବାରରେ, ଶିକ୍ଷାୟତନରେ, ଚାକିରି କ୍ଷେତ୍ରରେ ନା ବିଶ୍ୱବିଦ୍ୟାଳୟରେ? ଉତ୍ତର, ଉତ୍ତର ହେବ ପିଲେ, ଅପସନ୍ ନମ୍ବର ବି, ଶିକ୍ଷା ଆୟତନରେ। ଉତ୍ତର ହେବ ପିଲେ, ଅପସନ୍ ନମ୍ବର ବି, ଶିକ୍ଷା ଆୟତନରେ। ଶିକ୍ଷା ଆୟତନକୁ ସତ୍ୟ ଶିବ ସୁନ୍ଦରରେ ପରିଣତ କରିବାରେ କବି ମୁଖ୍ୟତଃ ଦାୟୀ। ଛାତ୍ର, ଗୁରୁ, ଅଭିଭାବକ ନା ଶାସକ? ଉତ୍ତର ହେବ ପିଲେ, ଗୁରୁ। ଉତ୍ତର ହେବ ବି, ଗୁରୁ। ହେଲା, ନେକ୍ସଟ ଦେଖିବା। ଜଣେ ସତ୍ୟନିଷ୍ଠ ଶିକ୍ଷକଙ୍କ ଶିକ୍ଷାଦାନ ସମ୍ବନ୍ଧରେ ପ୍ରାବନ୍ଧିକ କ'ଣ ଉଲ୍ଲେଖ କରିଛନ୍ତି? ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ତାଙ୍କର ପ୍ରଭାବ ଅନନ୍ତ, ଜୀବନବ୍ୟାପୀ, କୋଟି କୋଟି ପ୍ରାଣକୁ ପ୍ରଭାବିତ କରିଥାନ୍ତି ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ, ସବୁଗୁଡ଼ିକ ଠିକ୍। ଆମର ଜନ୍ମ ପାଇଁ ଆମେ କାହା ପାଖରେ ଋଣୀ? ସମାଜ, ଅଭିଭାବକ, ଗୁରୁ, ପିତାମାତା। ଉତ୍ତର ପିଲେ, ପିତାମାତା। ଆମର ଜୀବନ ପାଇଁ ଆମେ କାହା ନିକଟରେ ଋଣୀ? ଆମର ଜୀବନ ପାଇଁ ଆମେ କାହା ପାଖରେ ଋଣୀ? ଉତ୍ତର ପିଲେ, ପିତାମାତା, ଅଭିଭାବକ, ସମାଜ, ଗୁରୁ। ଉତ୍ତର ହେବ ଗୁରୁ। ହେଲା, ଜନ୍ମ। ନେକ୍ସଟ, ଜଣେ ଆଦର୍ଶ ଶିଷ୍ୟ କିପରି ହେବା ଉଚିତ ବୋଲି ପ୍ରାବନ୍ଧିକ ମତରେ ଉପସ୍ଥାପିତ କରିଛନ୍ତି? ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରସ୍ଥ ହେଉଛି ଶିଷ୍ୟ, ସେ ଶ୍ରଦ୍ଧାବାନ ଅନୁରାଗୀ ହେବା ଉଚିତ ନା ସେ ସ୍ୱାଧ୍ୟାୟ କରିବେ ନା ସବୁଗୁଡ଼ିକ ଠିକ୍? 25 ଉତ୍ତର ବୋଲେ, ସବୁଗୁଡ଼ିକ ଠିକ୍। ଶିଷ୍ୟଙ୍କର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଶିକ୍ଷକ ସତ୍ୟ ପ୍ରତି ସମର୍ପଣ, ଜ୍ଞାନ ଧ୍ୟାନର ନିଷ୍ଠା, ଗୁରୁ ଛାତ୍ର ମଧ୍ୟରେ ଉତ୍ତମ ସମ୍ପର୍କ ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ, ସବୁଗୁଡ଼ିକ ଠିକ୍। ତେଜସ୍ୱିନୀ ବର୍ଦ୍ଧିତ ମସ୍ତୁ, ଏହାର ଅର୍ଥ କ'ଣ? ଶିଷ୍ୟ ଗୁରୁଙ୍କ ଅତିକ୍ରମ କରାଯାଉ, ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଉଥିବା ବିଦ୍ୟା ତେଜମୟୀ ହେଉ, ଗୁରୁଙ୍କୁ ଈଶ୍ୱର ତୁଲ୍ୟ ମନେ କରିବା ଉଚିତ, ଗୁରୁ ଶିଷ୍ୟଙ୍କ ହୃଦୟରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରନ୍ତି। ହେଲା, ଉତ୍ତର ହେବ ବି, ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ। ପିଲାମାନେ, ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ